କଣ ଖାଇଲୁ କହ? ଖାଇନି। ଖାଇନ? କ'ଣ ଆସି 8ଟା ହେଲାଣି ଖାଇନ? ସ୍କୁଲ ଯାଇଥିଲୁ? ସ୍କୁଲ ରବିବାର କି? ଆଜି ରବିବାର। ଓହୋ। କାଲି ଯାଇକି ଖୋଲିବ। ଆଉ ଟ୍ୟୁସନ୍ ଟ୍ୟୁସନ୍ ଯାଇଥିଲୁ? ଯାଇଥିଲୁ? ଠିକ୍ ଅଛି। ତ ସ୍କୁଲରେ ତ ଭଲ ସାଙ୍ଗ ନା କ'ଣ? ଗୁରୁ। ତା ନା ଗୁରୁ। ମହାନ୍ତି ସାହି। ମହାନ୍ତି ସାହି। ଆଜି ଜଣେ ମଲାନି। ସେ ତ ମଲା ଯୋଉ ଆ ବାପା କାହା ସୁକୁଟା ତେଲି ତା ବାପା ନା? ସୁକୁଟା ତେଲି। ଆଗ ସେଇ ପାପୁନି ତା ଜେଜ। ହଁ। ଆଉ ଦେଖିନି। ହଁ ହଁ ତା ନା ପାପୁନି। ସେ ହେଲା ସୁକୁଟା ପୁଅ। ଆଚ୍ଛା। ଆଉ ଯୋଉ ସେଠି କାମ କରେ। ଆଉ ଗୁରୁ କିଏ? ଗୁରୁ ସେଇ ମହାନ୍ତି ସେଇ ଯୋଉ ଚାଉଳ ସେଠି ଗୋଟେ ରାସ୍ତା ମଝି କଥା ସେଇଠି ତାଙ୍କ ଘର। ସେ ତା ବାପା ନା କ'ଣ? ଅଛି ନା ତା ବାପା? ତା ବାପା ଚିହ୍ନିନ? ଗୁରୁ। ସେ ମାମୁଁ ଘର ଆସିକି ରହିଛି। ଓହୋ। ସେ ତୋରି କ୍ଲାସରେ ପଢ଼ୁଛି? ତୋରି ସାଙ୍ଗରେ? ଆଉ ସେ ଗୋଟିଏ ସାଙ୍ଗ ତୋର? ଆଉ ଅଛନ୍ତି ମାଳି ସାଇଡ୍। ମାଳି ସାହିରେ କିଏ? ମାଳି ସାଇଡ୍ ଯୋଉ ରଣବୀର। କ'ଣ ତା ନା? ରଞ୍ଜା। ତା ପୁଅ? ତା ପୁଅ ତ ପଢ଼ୁଛି ଅଷ୍ଟମରେ। ଓ ହେଇ ଆଉ କହୁଛ ଏଇ ତାର ସାନ ପୁଅ। ତା ନା କ'ଣ? ରଣବୀର। ରଣବୀର। ରଣବୀର ତା ବଡ଼ ଭାଇ ନା? ରାଜବୀର ନା? ଆଚ୍ଛା ଆଚ୍ଛା ଆଚ୍ଛା। ତୋର କେଉଁ ଆଉ ଇଂଲିଶରେ ଟାଇଗର ସ୍ପେଲିଂ କ'ଣ? TI? ଆଚ୍ଛା। ଆଉ ଟ୍ରି ମାନେ କ'ଣ? ଟି ମାନେ ଗଛ। TREE। ଟି। ଆଉ କିମ୍ଭୀରକୁ ଇଂଲିଶରେ କ'ଣ କୁହନ୍ତି? କ୍ରୋକୋଡାଇଲ୍। ହଁ କ୍ରୋକୋଡାଇଲ୍। ଛତାକୁ? ଅମ୍ବ୍ରେଲା। ତମ ସ୍କୁଲରେ ପୁଅ ସାର୍ କେଇଟା ଅଛନ୍ତି? ଗୋଟିଏ? ଝିଅ ସାର୍? ଦିଟା। ଟୋଟାଲି ସ୍କୁଲରେ 3 ଜଣ ସାର୍? ଜଣେ ରିଟାୟାର୍ଡ ହେଇଯିବେ। ଲର୍ଣ୍ଣିଂ ସାର୍? ନା ଆଉ ଗୀତା ମ୍ୟାଡାମ। ଲର୍ଣ୍ଣିଂ ସାର୍ ଆସୁଛନ୍ତି? ହଁ। ସେ ଗୀତା ମ୍ୟାଡ଼ାମ୍ ଆଉ ଲର୍ଣ୍ଣିଂ ସାର୍ 2 ଜଣ? ଆଉ ସାର୍ ଆଉ ଗୋଟେ କିଏ ସାର୍? ଆଉ ଗୋଟେ ସାର୍ ସୁଶାନ୍ତ ସାର୍। ସେ 3 ଜଣ ଟୋଟାଲି 3 ଜଣ? ଟୋଟାଲି 3 ଜଣ ସ୍କୁଲ। ଓ ଗୀତା ମ୍ୟାଡାମ ରିଟାୟାର୍ଡ ହେଇଯିବେ। ଆଉ ଖାଲି 2 ଜଣ ରହିବେ। କିଏ? ସାର୍ ଆଉ ନଳିନୀ ମ୍ୟାଡାମ ରିଟାୟାର୍ଡ ହେଇଯିବେ ସାର୍ ରହିବେ। ଆଉ ଯୋଉ ଆମେ ଯାଇକି ପଞ୍ଚମ ହେଲେ ଯାଇକି ସେ ରହିବେ। କୁଆଡ଼େ କୁଆଡ଼େ ତୁ ଖାଇଛୁ? ଖାଇନି। ଖାଇନ କୁଆଡ଼େ ଖାଇନ କୁଆଡ଼େ? ଏମିତି ହେଉଛି? ଦେଖିବ ଭିଡିଓ। କି ଭିଡ଼ିଓ ଦେଖିବୁ? ଭିଡ଼ିଓ ଦେଖୁଛି। ଇଏ ପାଠ ପଢ଼ୁଛି। କ'ଣ ଦେଖିବୁ? ଗାଡ଼ି?